କୌଣସି ସରକାରରେ ଥିବା ବ୍ୟକ୍ତି ବା କ୍ଷମତାରେ ଥିବା ବ୍ୟକ୍ତି ଯଦି ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରୁଛନ୍ତି ତାହେଲେ ଧରିବାକୁ ପଡ଼ିବ। ସେଠି ଗୋଟେ ପଦପଦବୀରେ ଥିବା ବ୍ୟକ୍ତି ଯଦି କୌଣସି ସାମ୍ବାଦିକଙ୍କୁ ହତାଦର କରୁଛନ୍ତି ତାହେଲେ ଆପଣଙ୍କୁ ପ୍ରଥମେ ଧରି ନେବାକୁ ପଡ଼ିବ ଯେ ସେଠି ଗୋଟେ ଏହା ହେଉଛି ଗୋଟେ ଅଧୋଗତିର ଚିହ୍ନ। କାହିଁକିନା ସାମ୍ବାଦିକମାନଙ୍କୁ ସାମ୍ବାଦିକମାନେ କାହାର ଶତ୍ରୁ ହୋଇପାରନ୍ତିନି। ସାମ୍ବାଦିକଙ୍କ କଥା କାହାକୁ ଖରାପ ଲାଗିପାରେ, ପିତା ଲାଗିପାରେ, ସାମ୍ବାଦିକଙ୍କର ଲେଖା କାହାକୁ ପିତା ଲାଗିପାରେ, କିନ୍ତୁ ସାମ୍ବାଦିକ କାହାରି ଶତ୍ରୁ ନୁହନ୍ତି, ସେ ସମସ୍ତଙ୍କର କେବଳ ମିତ୍ର ହୋଇପାରନ୍ତି। ମୁଁ ଏ କଥା ସବୁବେଳେ କହିଆସିଛି। ଆପଣ ଯେଉଁ ଘଟଣା ବାବଦରେ ଘଟଣାକୁ କେନ୍ଦ୍ର କରି ମୋତେ ପଚାରୁଛନ୍ତି, ମୋର ଚିନ୍ତାଧାରା ଅତି ସ୍ପଷ୍ଟ କି ମହିଳା ସାମ୍ବାଦିକ ଜଣକ ରଘୁନନ୍ଦନ ଦାସଙ୍କ କ୍ୱାର୍ଟରର ସୀମା ଭିତରକୁ କାହିଁକି ଯାଇଥିଲେ। ସେ ପ୍ରଥମ କଥା ତାଙ୍କର ଯିଏ ସିକ୍ୟୁରିଟି ଗାର୍ଡ଼ ସେଠି ଥିଲେ ତାଙ୍କୁ ପଚାରିକରି ଭିତରକୁ ଯାଇଥିଲେ। ଏକ ଦୁଇରେ ସିଏ ସେ ଜାଗାରେ ଏକା ନଥିଲେ, ଅନ୍ୟ ବହୁ ସାମ୍ବାଦିକ ସେଠି ଉପସ୍ଥିତ ଥିଲେ ଏବଂ ସମସ୍ତେ ସେ ପାଖ କ୍ୱାର୍ଟର ବବି ଦାସଙ୍କର କ୍ୱାର୍ଟରରେ ଯାହା ଯାହା ଘଟଣା ଘଟୁଥିଲା ତା'ର ଫଟୋ ମଧ୍ୟ ଉଠାଉଥିଲେ। ଇଏ ଭଲ ଟିକେ ଭିଜୁଆଲ୍ସ ପାଇବା ପାଇଁ ତାଙ୍କ କ୍ୱାର୍ଟର ବାଟେ ଯାଇଥିଲେ ଯେ, ଏବଂ ଯିବା ପୂର୍ବରୁ ମଧ୍ୟ ତାଙ୍କ ସିକ୍ୟୁରିଟି ଗାର୍ଡ଼ଙ୍କୁ ପଚାରିଥିଲେ। ତାଙ୍କର ରଘୁନନ୍ଦନ ଦାସଙ୍କ ଘରେ ପଶିବାର କିଛି ଅଭିପ୍ରାୟ ନଥିଲା କି ପଶିବାକୁ ଚେଷ୍ଟା କରିନଥିଲା କି ରଘୁନନ୍ଦନ ଦାସଙ୍କୁ ପାଞ୍ଚ ପଇସାରେ ପଚାରିବାର ମଧ୍ୟ ତାଙ୍କର କିଛି କାରଣ ନଥିଲା। ସିଏ ସେ ପାଚିରି ଉପରେ ଥାଏ, ଫଟୋଟେ ଉଠାଇଦେଲେ ପଳାଇ ଆସିବେ, ତାଙ୍କ କାମ ହେଲା ଏତିକ। ଧରିନିଆ ଯେଉଁ ଯଦି ସେଥିରେ ଆପଣଙ୍କର ପସନ୍ଦ ହେଲା ନାହିଁ, ଆପଣ ଘରରେ ମାଲିକ ହିସାବରେ ଆପଣ ସିଧା ଆସି କ'ଣ କହିବେ? ଆପଣଙ୍କ ଘରେ ଯେତେବେଳେ କିଏ ଗେଟ୍ ଖୋଲି ପଶିଯାଉଛନ୍ତି ଆପଣ କ'ଣ କହୁଛନ୍ତି? ଆଜ୍ଞା ଆପଣ ଯାଆନ୍ତୁ ଗେଟ୍ ବାହାରକୁ, ଆମକୁ ଡିଷ୍ଟର୍ବ କରନ୍ତୁ, ଏତିକି ତ କଥା। ଆପଣ କ'ଣ କୁକୁର ଛାଡ଼ିଦେବେ ତା ବୋଲି ତାଙ୍କୁ କ'ଣ ସେମିତି ଗୋଟେ କି ପାପ କଲେ ଯେ ଆପଣ କୁକୁର ଛାଡ଼ିଦେବେ? ଦ୍ୱିତୀୟ କଥା ହେଉଛି, ସିଏ ଜଣେ ମହିଳା ସାମ୍ବାଦିକ କେବଳ ନୁହନ୍ତି, ସିଏ ଆଜ୍ଞା ରଘୁନନ୍ଦନ ଦାସଙ୍କ ଝିଅ ବୟସର ଗୋଟେ ସାମ୍ବାଦିକ ସିଏ, ହଁ ତାଙ୍କ ଝିଅ ବୟସ ମଧ୍ୟ ସେତିକି ହେଇଥିବ। ତାଙ୍କ କୁକୁର ଆଜ୍ଞା ଛାଡ଼ିକିରି ତାଙ୍କ ଡ୍ରେସ୍ ସହିତ ଚିରି ଦେଇଛି ସେ କୁକୁର ଆଟାକ୍ କରିକିରି। ଆପଣ ହେଲେ ଦୁଇଟା ଡାହାଳ କୁକୁରଙ୍କୁ, ହଁ ଆପଣ ଜଣେ ବିଧାୟକ ଥିଲେ, ପୁଣି ମନ୍ତ୍ରୀ ବି ଥିଲେ, ପୁଣି INPR ମନ୍ତ୍ରୀ କିଛି ଦିନ ଥିଲେ, ମାନେ କ୍ଷମତା ତ ଗଲାଣି, ସେ କ୍ଷମତାରେ ଇତି ପାଗଳ ଆପଣ ଏବେ ବି ଅଛନ୍ତି ଯେ ଆପଣ ହିତାହିତ ଜ୍ଞାନ ମଧ୍ୟ ଭୁଲି ଯାଉଛନ୍ତି। କେମିତି ଆପଣ ଏ କାମ କରିବା ପାଇଁ ଗୋଟେ, ସିଏ ପୁଣି ତାଙ୍କର ଔଦ୍ଧତ୍ୟ ବି ଆପଣ ଦେଖନ୍ତୁ, ସିଏ ସେଥିପାଇଁ ଦୁଃଖ ପ୍ରକାଶ କରିବା ପରିବର୍ତ୍ତେ, ସମ୍ବେଦନଶୀଳ ହେବା ପରିବର୍ତ୍ତେ, ନରମ ହେବା ପରିବର୍ତ୍ତେ ସିଏ ପୁଣି କହୁଛନ୍ତି ହଁ ମୁଁ ଛାଡ଼ିଥିଲି କୁକୁର, କ'ଣ ହେଲା? ଆଜ୍ଞା ଦେଖନ୍ତୁ, ଇଏ କେବଳ ଗୋଟେ ଔଦ୍ଧତ୍ୟର ଚିହ୍ନ ଛଡ଼ା ଆଉ କ'ଣ କୁହାଯାଇପାରିବ? ମୁଁ ସେଥିଲାଗି ମୂଳରୁ କହିଲି, ଯେତେବେଳେ ମଣିଷ ଔଦ୍ଧତ୍ୟରେ ଅନ୍ଧ ହୋଇଯାଏ ସେତେବେଳେ ସେ ହିତାହିତ ଜ୍ଞାନ ଭୁଲିଯାଏ। ରଘୁନନ୍ଦନ ଦାସଙ୍କ କ୍ଷେତ୍ରରେ ସେଇଆ ହେଇଛି। ମୁଁ ଆଶ୍ଚର୍ଯ୍ୟ ହେଉଛି ଏଇଭଳି ଲୋକ ପବ୍ଲିକ୍ ଲାଇଫ୍ କି କେମିତି ଆସିଲେ, ମାନେ ସେ ତ ଏବେ ଗଲେଣି, ସେ ତ ହାରିଯାଇଛନ୍ତି ଇଲେକ୍ସନ୍, କିନ୍ତୁ ଆପଣ ଭାବନ୍ତୁ ଏଇଭଳି ଚରିତ୍ରମାନେ ଓଡ଼ିଶାରେ ଯଦି ପବ୍ଲିକ୍ ଲାଇଫ୍ କି ଆସନ୍ତି ଏବଂ ସେମାନେ ପୁଣି ଲୋକମାନଙ୍କର ପ୍ରତିନିଧି ହୁଅନ୍ତି, ଏ ରାଜ୍ୟର ଭାଗ୍ୟ କ'ଣ ହେବ? ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।